ମାମୁଁ ଡାକିଲାଣି ମୁଁ। ମାମୁଁ ମାମୁଁ ହଁ ଭଣଜା ମୁଁ ବା ଚନ୍ଦ୍ରାୟନ ଆସିଗଲୁ। ବିକ୍ରମ କହୁଥିଲି ବିକ୍ରମ। ବିକ୍ରମ କୁଆଡେ ଆଇଲୁ? ମାମୁଁ ହୁଁ ଆଉ ମତେ ପଠେଇଛନ୍ତି କହିଲେ ମାମୁଁ ଘରେ କ'ଣ ସବୁ ଜିନିଷ ଅଛି କ'ଣ ନାହିଁ କାଳେ କିଏ କ'ଣ ନେଇଗଲା କି କ'ଣ କ'ଣ ନୂଆ ଜିନିଷ ବାହାରିଛି ଟିକେ ବୁଲିବାଲିକି ଆସିବୁ। ଆରେ ମାମୁଁ ମାନେ ମେନ୍ କଥା ହେଲା ମାମୁଁ ଘରେ କ'ଣ କ'ଣ ଅଛି ମାମୁଁ ଘରେ କେମିତି ସବୁ ଅଛନ୍ତି କ'ଣ ଅଛି ସବୁ ଆମେ ଟିକେ ଦେଖିବାକୁ ଭଣଜା ମାନେ ଆସିବୁନୁ ତେଣୁ ମତେ ପଠାଇଛି। ମୋ ନାଁ ହେଉଛି ବିକ୍ରମ। ତମେ ତ ମତେ ଭୁଲି ଯାଇଛ ଆଉ ଜମା ତ ମନେ ରଖୁନ। ହଉ ବିକ୍ରମ କୁଆଡେ ଆସିଲୁ କହ। ମାମୁଁ ହୁଁ ଏ ଯୋଉ ଠେକୁଆଟା ଥିଲା ଆମେ ତଳେ ଦେଖୁ କାହିଁ ସେ ତ ଦେଖାଯାଉନି। ଆରେ ଠେକୁଆ ନୁହଁ ସେ ଦୂରକୁ ସେମିତି ଦେଖାଯାଏ। ତୁ ତ ଜାଣିଥିବୁ ମୁଁ ଯେଉଁ ପିଟି ହେଇକିରି ଛତ୍ରସାଳ ହେଇକିରି ପଡ଼ିଲି ତମକୁ ଦୂରରେ ଯେତେବେଳେ ତମେ ରହୁଛ ଧରିତ୍ରୀରେ ସେଇ ସମୟରେ ସବୁ ଦେଖାଯାଉଛି ସେମିତି ଚିହ୍ନ ଭଳିଆ କାହାକୁ ଠେକୁଆ ଭଳିଆ ଦେଖାଯାଉଛି।